ନମସ୍କାର ଦର୍ଶକ ବନ୍ଧୁ, ହାଇକୋର୍ଟର ଦ୍ୱାରସ୍ଥ ହେଲେ ଦରମାକୁ ନେଇ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ। ତେବେ ହାଇକୋର୍ଟ ଗୋଟିଏ ସତ୍ୟ ପାଠ ମାଗିଛନ୍ତି ଏବଂ ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କୁ ଏବଂ ମାର୍ଚ୍ଚ ମାସ 7 ତାରିଖରେ ମାଗିଛନ୍ତି। ତେବେ ଯେଉଁ ରାଜ୍ୟ ବା କେଉଁ ରାଜ୍ୟରେ ଅଧିକ ଦରମା ନେଇଛି, ତାର ପ୍ରମାଣ ମାଗିଛନ୍ତି ହାଇକୋର୍ଟ। ତେବେ ଏହାର ପ୍ରମାଣ ସହ ଯୋଗାଇ ଦେବେ ଯେଉଁ ଅଙ୍ଗନବାଡ଼ି କର୍ମୀ ବା ଲିଡର ଭଉଣୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏହି କେସ୍ଟି ବର୍ତ୍ତମାନ ମାର୍ଚ୍ଚ 7 ତାରିଖରେ ଫାଇନାଲ୍ ହେବାକୁ ଯାଉଛି। ତେବେ ଆପଣମାନଙ୍କର ଦରମା ବୃଦ୍ଧି ହୋଇପାରେ ଆଗାମୀ ଦିନମାନଙ୍କରେ, ଯାହା ଗୋଟିଏ ବର୍ତ୍ତମାନ ଆସି ବଡ଼ ପ୍ରମାଣ ବା ବଡ଼ ଖବର ଆସି ପହଞ୍ଚିଛି। ତେବେ କ'ଣ ରହିଛି, ଆସନ୍ତୁ ଏହି ଆର୍ଟିକାଲ ବା ଏହି ନ୍ୟୁଜ୍ ପେପର ବା କଟିଂରେ କ'ଣ ଲେଖା ହେଇଛି ଦେଖିବା। ତେଣୁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଅଙ୍ଗନବାଡ଼ିର ଟିକିନିକି ଖବର ସର୍ବପ୍ରଥମେ ଏହି ଚ୍ୟାନେଲରେ ଅପଡ଼େଟ୍ସ ପାଇପାରିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ବୁଝିପାରିବେ। ତେବେ ଆପଣମାନେ ଜାଣିଥିବେ, ଏଇ 2 ଦିନ ତଳେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କର ଦରମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର ବା ଓଡ଼ିଶା ସରକାର। ତେବେ ଆଗରୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ 7500 ପାଉଥିବା ବେଳେ ବର୍ତ୍ତମାନ 10,000 ବୃଦ୍ଧି ହୋଇଛି ଏବଂ ମିନି ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ପାଉଥିଲେ 5325, ବର୍ତ୍ତମାନ 7250 ବୃଦ୍ଧି କରିଛନ୍ତି ରାଜ୍ୟ ସରକାର ଏବଂ ସହାୟିକା ଭଉଣୀମାନଙ୍କୁ 3750 ପରିବର୍ତ୍ତେ 5000 ବୃଦ୍ଧି କରିଛନ୍ତି ଏବଂ ଯାହାକି ବର୍ତ୍ତମାନ ବେଶ ଚର୍ଚ୍ଚା ରହୁଛି ସୋସିଆଲ ମିଡ଼ିଆରେ। ତେବେ ଏହି ଦରମାକୁ ନେଇ ଅସନ୍ତୁଷ୍ଟ ଅଛନ୍ତି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ଏବଂ ତାଙ୍କର ଦାବି ରଖିଛନ୍ତି 18ରୁ 24 ହଜାର ହେଉ ବୋଲି, ଯାହାକି ଏବଂ ସହାୟିକା ଭଉଣୀମାନଙ୍କର 9000 ହେଉ ଏବଂ ମିନି ଅଙ୍ଗନବାଡ଼ି ଉଠାଇ ଦିଅନ୍ତୁ ଏବଂ ସବୁ ମୁଖ୍ୟ ଅଙ୍ଗନବାଡ଼ି କେନ୍ଦ୍ର ଭାବେ ଘୋଷିତ କରନ୍ତୁ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ମୁଖ୍ୟ ଅଙ୍ଗନବାଡ଼ି କେନ୍ଦ୍ର ଘୋଷିତ କରିନାହାନ୍ତି ରାଜ୍ୟ ସରକାର ଏବଂ ରାଜ୍ୟ ସରକାର ଚିଠି ଦେଇଛନ୍ତି କେନ୍ଦ୍ର ସରକାର ବୋଲି ଏମିତି ଠକିବାରେ ଲାଗିଛନ୍ତି। ଏହାକୁ ନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ବା ସଂଘ ତରଫରୁ। ତେବେ କୋର୍ଟର ଦ୍ୱାରସ୍ଥ ଭାବରେ କୋର୍ଟ ତାରିଖ ଏହି ମାସ 7 ତାରିଖ ସୁଦ୍ଧା ଏହା ଫାଇନାଲ୍ ହେବାକୁ ଯାଉଅଛି ଏବଂ କେଉଁ ରାଜ୍ୟରେ କେତେ କ'ଣ ଦରମା ବୃଦ୍ଧି, ତାର ଡିଟେଲ୍ସ ମାଗିଛନ୍ତି ହାଇକୋର୍ଟ, ଯାହାକି ବର୍ତ୍ତମାନ ଅଲ୍ ଓଡ଼ିଶା ସଂଘ ତା ହାଇକୋର୍ଟକୁ ଦାଖଲ କରିବ। ତେବେ କ'ଣ ଲେଖା ହେଇଛି, ଆସନ୍ତୁ ଏ ଆର୍ଟିକାଲରେ ଦେଖିବା। ତେବେ ଦେଖନ୍ତୁ, ସତ୍ୟ ପାଠ ଦାଖଲ କରିବେ ଆବେଦନକାରୀ। ତେବେ ଦେଖନ୍ତୁ, କଟକ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅନ୍ୟ କେତେକ ରାଜ୍ୟ ତୁଳନାରେ ଯଥେଷ୍ଟ କମ୍ ବେତନ ପ୍ରଦାନ କରାଯାଉଥିବାର ପ୍ରସଙ୍ଗରେ ରୁଜୁ କରାହେଇଛି। ତେବେ ଆବେଦନକୁ ଶୁଣାଣି ପାଇଁ ଗ୍ରହଣ କରିଛନ୍ତି ହାଇକୋର୍ଟ। ଏହି ପ୍ରସଙ୍ଗରେ କେତେକ ଦସ୍ତାବିଜ ଏବଂ ତଥ୍ୟ ସମ୍ବଳିତ ସତ୍ୟପାଠ ହେବ ତେବେ ବୋଲି ଆବେଦନ କରାଯାଇଛି ପକ୍ଷରୁ ଅଦାଲତକୁ ଅବଗତ କରାଯାଇଛି। ତେଣୁ ପରବର୍ତ୍ତୀ ଶୁଣାଣି ସୁଦ୍ଧା ଏହି ସତ୍ୟପାଠ ଦେବାକୁ ଆବେଦନକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେବେ ନୟାଗଡ଼ ଜିଲ୍ଲା ଖଣ୍ଟପଡ଼ା ଅଞ୍ଚଳର ସବିତା ଦାସ ଅନ୍ୟ ତିନି ଜଣ ଆବେଦନର ଶୁଣାଣି କରି ବିଚାରପତି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଏହି ନିର୍ଦ୍ଦେଶ ଦେଇଛନ୍ତି। ମାମଲାରୁ ପ୍ରକାଶ ଯେ, ରାଜ୍ୟ ଓ କେନ୍ଦ୍ର ସରକାର ଶତକଡ଼ା 40ରୁ 60% ଭାଗିଦାରୀ ଏବଂ ଅଙ୍ଗନବାଡ଼ି ଯୋଜନା ଚଲାଇଛନ୍ତି, ଯାହାକି ବର୍ତ୍ତମାନ ବେଶ ଚର୍ଚ୍ଚା ରହିଛି। ତେବେ ଜଣେ ଦିନ ମଜୁରିଆ ଦୈନିକ 375 ଟଙ୍କା ଘୋଷଣା କରିଥିବା ବେଳେ ରାଜ୍ୟ ସରକାର ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀ ବା ସହାୟିକା ଭଉଣୀମାନଙ୍କୁ ମଧ୍ୟ ଦିନ ମଜୁରୀ ହିସାବରେ ଦିଆଯାଉ ବୋଲି ଦାବି ରଖିଛନ୍ତି ଏହି କିଶୋର ଏହି ଦାବିରେ ବା ଏହି କେସ୍ରେ। ତେବେ ମଜୁରୀ ବାବଦକୁ ପାରିଶ୍ରମିକ ପାଉଥିବା ବେଳେ ଅଙ୍ଗନବାଡ଼ି କର୍ମୀମାନେ ମାସିକ 7500 ଟଙ୍କା ପାଉଛନ୍ତି। ତେବେ ଏହାକୁ ସରକାର 10,000 ବୃଦ୍ଧି କରିଛନ୍ତି, କିନ୍ତୁ ତାମିଲନାଡ଼ୁ ସରକାର ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କୁ 24,000, ଦିଲ୍ଲୀ ସରକାର ମାସିକ 19,500, ସରକାର, ମଧ୍ୟପ୍ରଦେଶ, ହରିୟାଣା ସରକାର ମାସିକୁ 13,500 ଟଙ୍କା ଦେଉଥିବା ବେଳେ ଓଡ଼ିଶା ସରକାର 7500 ଦେଉଥିଲା, ବର୍ତ୍ତମାନ 10,000 ବୃଦ୍ଧି କରିଛି, ଯାହାକି କିଛି ବି ନୁହଁ। ଏହାକୁ ନେଇ ବର୍ତ୍ତମାନ ପୁଣି ଥରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀ। ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ଦେଉଛି ତେଲେଙ୍ଗାନା, ତାମିଲନାଡ଼ୁ, ହରିୟାଣା ସରକାର, କିନ୍ତୁ ଆମ ଓଡ଼ିଶାରେ ନୁହେଁ। ଏହାକୁ ଅନ୍ୟ ରାଜ୍ୟ ଭଳି ଆମ ଦରମା ମଧ୍ୟ ବୃଦ୍ଧି କରାଯାଉ ବୋଲି ଦାବି ରଖିଛନ୍ତି। ଅନ୍ୟ ରାଜ୍ୟ ଭଳି ଦରମା ସହ ଅବସରକାଳୀନ ସୁବିଧା ଯୋଗାଇବା ପାଇଁ ମଧ୍ୟ ପ୍ରାର୍ଥନା କରିଛନ୍ତି। ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଓଡ଼ିଶାର ଅଙ୍ଗନବାଡ଼ି କର୍ମୀ ସଂଘ ଭଉଣୀମାନେ। ଉକ୍ତ ମାମଲାକୁ ଆଇନଜୀବୀ ଗୋପାଳ ଚନ୍ଦ୍ର ପ୍ରସାଦ ଜେନା ପରିଚାଳନା କରିଛନ୍ତି ଏବଂ ମାମଲା ପରବର୍ତ୍ତୀ ଶୁଣାଣି ଆସନ୍ତା ମାର୍ଚ୍ଚ 7 ତାରିଖ ଧାର୍ଯ୍ୟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯାହା ଗୋଟେ ବଡ଼ ଅପଡ଼େଟ୍ସ ଆସିଛି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କ ପାଇଁ। ତେବେ ବର୍ତ୍ତମାନ ଦେଖିଲେ ଆପଣମାନଙ୍କର କେସ୍ ବର୍ତ୍ତମାନ ହାଇକୋର୍ଟରେ ବିଚାରାଧୀନ ଅବସ୍ଥାରେ ଅଛି। ତେବେ ଆପଣମାନଙ୍କ ଦରମା 7500 ପରିବର୍ତ୍ତେ 10,000 ବୃଦ୍ଧି ହୋଇଥିଲେ ମଧ୍ୟ ଆପଣମାନେ ଦେଖିଲେ, ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀମାନେ 24,000 ପାଇଲେଣି ଦିଲ୍ଲୀଠାରେ ଏବଂ ମାସିକ 19,500 ହରିୟାଣା ତେଲେଙ୍ଗାନା, ମଧ୍ୟପ୍ରଦେଶରେ ପାଇଲେନି ଏବଂ 13,500 ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ପାଉଛନ୍ତି, କିନ୍ତୁ ଆମ ରାଜ୍ୟରେ ନୁହଁ। ତାମିଲନାଡ଼ୁରେ ହାଏଷ୍ଟ ଅଛି 24,000 ଏବଂ ଓଡ଼ିଶାରେ 7,500 ଥିଲା, ବର୍ତ୍ତମାନ 10,000 ବୃଦ୍ଧି କରିଛନ୍ତି। ତେବେ ଏହାକୁ ନେଇ ବର୍ତ୍ତମାନ ଅସନ୍ତୁଷ୍ଟ ଅଛନ୍ତି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ। ତେବେ ମିନି ଅଙ୍ଗନବାଡ଼ି ଭଉଣୀମାନେ ମଧ୍ୟ ତାଙ୍କର କୌଣସି ଦାବି ପୂରଣ ହୋଇପାରିଲାନି ଏବଂ ଅବସରକାଳୀନ ଭତ୍ତା ମଧ୍ୟ ବୃଦ୍ଧି ବହୁତ କମ୍ କରିଛନ୍ତି। ଆପଣମାନେ ଜାଣିଥିବେ, ମିନି ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କ ଅବସରକାଳୀନ ଭତ୍ତା 75,000 ଏବଂ 1 ଲକ୍ଷ ରଖିଛନ୍ତି ମୁଖ୍ୟ ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କର ଏବଂ ସହାୟିକା ଭଉଣୀମାନଙ୍କର 50,000 ରଖିଛନ୍ତି। ତେବେ କୌଣସି ଆକ୍ସିଡେଣ୍ଟାଲ କେସ୍ ପାଇଁ ବର୍ତ୍ତମାନ 1 ଲକ୍ଷରୁ 2 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ବହୁତ କମ୍ ଘୋଷଣା କରିଛନ୍ତି। ଏହାକୁ ନେଇ ବର୍ତ୍ତମାନ ତୀବ୍ର ନିନ୍ଦା କରିଛି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ ସଂଘ। ତେବେ ଏହାକୁ ଆଖିରେ ରଖି ବର୍ତ୍ତମାନ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ବର୍ତ୍ତମାନ ବିଚାର ଚାଲିଛି ଏବଂ ଆସନ୍ତା ମାସ 7 ତାରିଖ ସୁଦ୍ଧା, ଏହି ମାସ 7 ତାରିଖ ସୁଦ୍ଧା ଏହାର ଶୁଣାଣି ହୋଇଯିବ ବୋଲି ବର୍ତ୍ତମାନ ଆର୍ଟିକାଲ ବା ଏଇ ନ୍ୟୁଜ୍ ପେପରରେ ଆପଣମାନେ ଦେଖିବାକୁ ପାଉଥିବେ। ତେବେ ଏମିତି ଅଙ୍ଗନବାଡ଼ିର ଟିକିନିଖି ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଅପମାନକୁ ସହ୍ୟ କରି ଆପଣମାନେ ଯେତେ ବି ମୋ ଉପରେ ଲାଞ୍ଛନା ଲଗେଇଲେ, ଯେତେ ବି ଅପମାନ ଦେଲେ, ତାକୁ ମୁଁ ମୁଣ୍ଡ ପାତିକି ସହିଗଲି, କାରଣ ମତେ ମୋ ଭଉଣୀ ମାନଙ୍କର ନ୍ୟାଯ୍ୟ ହକକୁ ନେଇକି ସରକାରଙ୍କ ପାଖରେ ପହଞ୍ଚିବାର ଅଛି। ତେଣୁ ଆପଣ ମାନଙ୍କର ବଦନାମ ମତେ ଟିକେ ବି ବିଚଳିତ କରିନି, କାହିଁକି ନା ମୋର ଲକ୍ଷ୍ୟ, ଆପଣ ମାନେ ବି କାଲି ବଦଳିବେ। ଆପଣ ମାନେ ମୋର ଶତ୍ରୁ ନୁହନ୍ତି, ଆପଣ ମାନେ ବି ତ ମୋର ଭଉଣୀ। ମୁଁ କାହିଁ ଆପଣ ମାନଙ୍କ ସହିତ ଝଗଡା କରିବି? କିନ୍ତୁ ଆପଣ ମାନଙ୍କୁ ମୁଁ ଆଜି ବି କହୁଛି ଏ ଭିଡିଓ ମାଧ୍ୟମରେ, ବ୍ୟକ୍ତିଗତ ସ୍ୱାର୍ଥ ଦେଖନ୍ତୁ ନାହିଁ, ସବୁ ଭଉଣୀ ମାନଙ୍କର ସ୍ୱାର୍ଥକୁ ଦେଖନ୍ତୁ। ତେଣୁ ସେ ସମ୍ପର୍କକୁ ମଜବୁତ କରିବା ପାଇଁ ରାଜ୍ୟ ସରକାର ଏବଂ ଅଙ୍ଗନବାଡି କର୍ମୀଙ୍କ ଭିତରେ ଗୋଟିଏ ସୁସମ୍ପର୍କ ସ୍ଥାପନ ହେଇପାରିଲେ, ବିଭିନ୍ନ ରାଜ୍ୟରେ ଯେମିତି ଭାବରେ ଅଙ୍ଗନବାଡି କର୍ମୀ ମାନଙ୍କର ଦରମା ବୃଦ୍ଧି ହେଉଛି, ତାହା ଓଡିଶାରେ ମଧ୍ୟ ସମ୍ଭବ ହେଇପାରିବ। କିନ୍ତୁ ଆପଣମାନେ ସେଇଟା କରିବାକୁ ଦଉନଥିଲେ। ରାଜ୍ୟ ସରକାର 2017ରେ 2000 ଟଙ୍କା ବୃଦ୍ଧି କରିଥିଲେ ଏବଂ ଆଗାମୀ ଦିନରେ ଦରମା ବୃଦ୍ଧି ମୁଁ ଜାଣିଛି ରାଜ୍ୟ ସରକାର ନବୀନ ପଟ୍ଟନାୟକ ମହୋଦୟ ହିଁ କରିବେ। ଆପଣ କଣ ଭାବୁଛନ୍ତି କେନ୍ଦ୍ର ସରକାର କରିଦେବେ? ଯଦି କେନ୍ଦ୍ର ସରକାରଙ୍କର କରିବାର ଥିଲା, ସତ କଥାଟା ଖୁଲାସା କାହିଁକି କରୁନାହାନ୍ତି ଆପଣମାନେ ଯେ ଆଜି ବି 7500 ଟଙ୍କାରୁ ଯୋଉ 4500 ଟଙ୍କା କେନ୍ଦ୍ର ସରକାର, 3000 ଟଙ୍କା ନିଜସ୍ୱ ପାଣ୍ଠିରୁ ରାଜ୍ୟ ସରକାର ଦଉଛନ୍ତି, 4500 ଟଙ୍କାର 60% ୟାନି 2700 ଟଙ୍କା